ହରେ କୃଷ୍ଣ। ଓଡ଼ିଶାର ସମସ୍ତ ଯୁବପିଢ଼ିମାନଙ୍କୁ, ୟଙ୍ଗ ଜେନେରେସନ୍, ଯେଉଁମାନେ ଓଡ଼ିଶାର ପାୱାର ପାର୍ଟନର, ଯେଉଁମାନେ ଓଡ଼ିଶାର ଶକ୍ତି, ସମସ୍ତଙ୍କୁ ମୁଁ ହୃଦୟରୁ ପ୍ରଣାମ ଜଣାଉଛି, ଅଭିବାଦନ ଜଣାଉଛି। ନୂଆ ଜୀବନକୁ ସଞ୍ଚାର ପାଇଁ ଆଶା ଏବଂ ଭରସା ମଧ୍ୟ ମୁଁ କରୁଛି। ବହୁତ ଦିନ ହେଲା ମୋର ଗ୍ୟାପ୍ ଥିଲା। It's spiritual journey ଗୋଟେ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ସାରା ଓଡ଼ିଶାରେ ଗୋଟିଏ କ୍ରାନ୍ତିକାରୀ ପ୍ରଭାବ ଆଣିବାକୁ ଯାଉଛି। ଏବେ କ'ଣ ଚାଲିଛି ନା, ଦେଖିବାକୁ ଗଲେ ଯୁବ ସମାଜରେ ବେସିକାଲି ଗୋଟେ ଅନଏକ୍ସପେକ୍ଟେଡ଼ ଜିନିଷ ଆମେ କହିବା, ଗୋଟିଏ ବୈତ୍ରିକ ମାନେ ପୈଶାଚିକ, ପିଶାଚିକ ମନୋଭାବନା, ରାକ୍ଷସ ପ୍ରକୃତି ଏବଂ ଜୀବନ ଭିତରେ ଗୋଟିଏ ହଲଚଲ ବର୍ତ୍ତମାନ ଏବେ ସୃଷ୍ଟି ହେଇଯାଇଛି। ହେଲା ନା? ମଣିଷ ବଞ୍ଚୁଛି କିନ୍ତୁ ବଞ୍ଚିପାରୁନି, ମଣିଷ ଭଳିଆ ବଞ୍ଚିପାରୁନି। ଏସବୁ ହେବାର କାରଣ ଅନେକ ଅଛି। ଆମେ ଯଦି ଦେଖିବା, ଯଦି ଆମେ ବ୍ୟାଖ୍ୟା କରିବା ତାତ୍ତ୍ୱିକ ଦୃଷ୍ଟିରୁ, ତାହେଲେ ବହୁତ ଗୁଡ଼ିଏ ଆର ସିଦ୍ଧାନ୍ତ ଅଛି, ବହୁତ ଗୁଡ଼ିଏ କାର୍ଯ୍ୟ ଅଛି। ତ ଛୋଟ ଛୋଟ ପ୍ରୟାସ ଆମେ କରିବା। ତ ଏଇସବୁ ଜିନିଷ, ଛୋଟ ଛୋଟ ପ୍ରୟାସ ମାନେ ବର୍ତ୍ତମାନ ଯେଉଁଭଳି ଭାବରେ ଚାରିଆଡ଼େ ଫ୍ରଷ୍ଟ୍ରେସନ୍ ବଢ଼ି ଚାଲୁଛି, ଚାରିଆଡ଼େ ଦୁଃଖ, ମାୟା, ସୁଖର ଅନୁସରଣରେ ଆମେ ଏମିତି ମାୟାରେ ଜଡ଼ିତ ହେଇଯାଉଛେ, ଯାହାର କବଳରେ ଆମକୁ କବଳିତ ହୋଇ ମୁକୁଳିବା ବହୁତ କଷ୍ଟ ହେଇଯାଉଛି। ଏବେ ତ ଫ୍ୟାମିଲିରେ ଯେଉଁ ଜୀବନ ଆମେ ଫ୍ୟାମିଲି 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 ଭିତରେ ପ୍ରବେଶ କରି ଯେଉଁ ଆମେ ଗୃହସ୍ଥ ଜୀବନ ସ୍ଥାପନ କରୁଛୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ହଉ କି ବାପା ମା ପୁଅ ସମ୍ପର୍କ ହଉ, ଭାଇ ଭଉଣୀ ସମ୍ପର୍କ, ସମ୍ପର୍କ ଭିତରେ ବର୍ତ୍ତମାନ ଏବେ ସେ ଯେଉଁ ବିଚାର ଆଉ ନାହିଁ, ସେ ଜିନିଷ ନାହିଁ ଆଉ, ଯେଉଁ ଯାହାକୁ ନେଇକି ଆମେ ଜୀବନକୁ ଗୋଟିଏ ସୁନ୍ଦର ସୁଶୀଳ ଢଙ୍ଗରେ ପରିଚାଳିତ କରିବା। ଲାଗୁଛି ଏସବୁ ଜିନିଷ ବେସିକ୍ ଆମର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ନାହିଁ। ଆମର ଆକ୍ଚୁଆଲି ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ନାହିଁ। ତେଣୁ ଯଦି ମୁଁ ଆ ଉପରେ କହିବି ଯେ ଷ୍ଟାର୍ଟ କରିବା, ବେସିକ୍ରୁ ଷ୍ଟାର୍ଟ କରାଯିବ। ଯେଉଁଭଳି ଭାବରେ ଆମେ କହିବା, ସେ ଆକ୍ଚୁଆଲି ବ୍ରହ୍ମଚାର୍ଯ୍ୟ କ'ଣ? ମୁଁ ବ୍ରହ୍ମଚାର୍ଯ୍ୟ ଉପରେ ମୋର ପ୍ରକୃତ ପ୍ରେମ ରହିବ। ଆକ୍ଚୁଆଲି ଯୁବପିଢ଼ି ମାନେ ବ୍ରହ୍ମଚାର୍ଯ୍ୟ କ'ଣ, ସାଧନା କ'ଣ, ସତ୍ୟ କ'ଣ, ଜିନିଷ ଜାଣିବା ଉଚିତ ଅଛି। ଯେଉଁ ଜ୍ଞାନ ଆମ ଭିତରେ ଅଛି, ଆମେ ସେ ଜ୍ଞାନକୁ ଖୋଜି ପାରୁନେ। ଗୋଟେ ସକାଳେ କବୀରଙ୍କ ଦୋହା ଉପରେ ମୁଁ ପଢ଼ୁଥିଲି ଯେ ମଣିଷ ଖୋଜୁଛି ଦୋଷ ଗୁଣ ଇଆଡ଼େ ସିଆଡ଼େ, ସମାଜ, ଏଇଠି ସେଠି, ଏଠି ଆଠି ତାଠି, ଆଠି ତାଠି, ସେ ଜିନିଷ ମଣିଷ ଖୋଜୁଛି। କିନ୍ତୁ ସେ ଜିନିଷଟା ତା ମନ ଭିତରେ ଅଛି। ଯଦି ଆପଣ ଫିଲ୍ କରିବେ, ସେ ଦୋଷଟା ଆକ୍ଚୁଆଲି ନିଜେ ଅନୁଭବ କରିପାରିବେ ଯେ ଦୋଷ ଆକ୍ଚୁଆଲି ମୋର କେଉଁଠି ନାହିଁ, ଦୋଷ ମୋ ଭିତରେ ଅଛି। ତ କ୍ରାନ୍ତିକାରୀ ପ୍ରଭାବ ଆରମ୍ଭ ହେଲା। ଆମକୁ ଓଡ଼ିଶାରେ ଯାହା ବି ଘଟଣା ଘଟୁଛି, ଆମେ ତାକୁ ଓଡ଼ିଶାର ସଂସ୍କାର କେମିତି ଫେରି ଆସିବ, ଓଡ଼ିଶାର ଜ୍ଞାନ, ଓଡ଼ିଶାର ଜୀବନ କେମିତି ଫେରି ଆସିବ, ତା ପ୍ରତି ନିଶ୍ଚୟ ଆମର ପ୍ରତିଷ୍ଠା ରହିବ, ପ୍ରଚେଷ୍ଟା ରହିବ। ତେଣୁ କେଉଁଭଳି ଭାବରେ ଆମ ନିଜସ୍ୱ ଜ୍ଞାନ, ନିଜ ଭାରତ ସଂସ୍କୃତି, ସନାତନ ସଂସ୍କୃତି, ସନାତନ ଧର୍ମକୁ ନେଇ ଚାଲିବା, ଆମେ ପର୍ଯ୍ୟାବରଣ ଉପରେ କାମ କରିବା। ବ୍ରହ୍ମଚର୍ଯ୍ୟ ଉପରେ କାମ କରିବା, ସମାଜରେ ଗୋଟିଏ ସନ୍ତୁଳିତ ଜୀବନ କେମିତି ଦେଇପାରିବ, ତାକୁ ନେଇକି ଆମେ ପ୍ରଚଳିତ କରିପାରିବା ଯେ। ଆଉ ଜିନିଷ ମୁଁ କହିବି ଯେ ଭାଣ୍ଡାମିରେ ପଡ଼ନ୍ତୁ ନାହିଁ। ସିଏ କହିଦେଲା, ସିଏ କହିଦେଲା, ଏଠୁ ସେଠୁ ମାୟା। ଗୋଟେ ଲକ୍ଷ୍ୟ କରାଯାଏ ଗୋଟେ ୱାର୍ଲଡରେ, ଏସବୁ ହେଉଛି ବେପାର। ଯେଉଁ ପ୍ଲିଜ୍ ଏଥିରେ ନ ପଡ଼ିକି ନିଜକୁ ଆମେ ବିଶ୍ୱ ଆମେ ଗୋଟିଏ ସୁଚାରୁ ରୂପରେ ସୁପରିଚାଳନା ଚାଲିଥାଏ। ଆରମ୍ଭ ହେଉଛି, ଦେଖିବା। ରାଧାରାଣୀ, ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥ କେମିତି ଆମେ ସେବା ଏବଂ ଆଶୀର୍ବାଦ କେମିତି ରହୁଛି ଏତିକି। ଜୟ ଓଡ଼ିଶା, ଜୟ ଭାରତ।